ଶାଗୁର ଉପକାରିତା। ଯଦି ଆପଣମାନେ ଶାଗୁ ପ୍ରତିଦିନ ଖାଆନ୍ତି, ଆସନ୍ତୁ ଜାଣିବା ଶାଗୁର କେତୋଟି ଉପକାରିତା ଏବଂ ଏହା ପ୍ରଥମେ ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ଆପଣଙ୍କର ଯଦି ଅଜୀର୍ଣ୍ଣତା ଥାଏ, ଶାଗୁ ଖାଇବା ଦ୍ୱାରା ଆପଣ ହଜମ ଶକ୍ତି ବଢ଼ିଥାଏ। ସେକେଣ୍ଡ, ହାଡ଼ ଏବଂ ଗଣ୍ଠିର ଶକ୍ତି ବୃଦ୍ଧି କରେ। ଯଦି ଆପଣଙ୍କ ହାଡ଼ ଏବଂ ଗଣ୍ଠିର ଦୁର୍ବଳ ହୋଇଥାଏ, ଏହା ବୃଦ୍ଧି କରେ। ତାପରେ ପ୍ରୋଟିନ୍ ଏବଂ ତନ୍ତୁ ଅଧିକ ପରିମାଣରେ ଅଛି, ଯାହାଫଳରେ ଆପଣଙ୍କର ଶକ୍ତି ବଢ଼ାଇବାରେ ଉତ୍ତମ ଉତ୍ସ ଅଟେ। ଏବଂ ବ୍ଲଡ଼ ପ୍ରେସର ହ୍ରାସ କରେ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଥାଏ, ଏହା ବ୍ଲଡ଼ ପ୍ରେସର ମଧ୍ୟ ହ୍ରାସ କରିଥାଏ ଏବଂ ଏହା ପ୍ରତିଦିନ ଖାଆନ୍ତୁ। ବ୍ଲଡ଼ ସୁଗାର ଲେଭେଲ ନିୟନ୍ତ୍ରଣ କରେ। ଯଦି ଆପଣଙ୍କର ବ୍ଲଡ଼ ସୁଗାର ହାଇ କିମ୍ବା ଲୋ ହୋଇଥାଏ, ଏହାକୁ ନିୟନ୍ତ୍ରଣରେ ରଖିଥାଏ। ଏମିତି ଭିଡ଼ିଓ ପାଇଁ ସବସ୍କ୍ରାଇବ୍